ମୁଁ ଯୋଉ ମହାନ ବ୍ୟକ୍ତି ଏତେ ଚକିତ ଆତଙ୍କିତ ହେଇକି ଉଠିଲି ତାର ରିଜନ କଣ ଜାଣିଛନ୍ତି? ମୁଁ ଲେଟରେ ଉଠିଲି। ଛୁଟି କହିକି ଯୋଉ ମୁଁ ଶୋଇଥିଲି ଅଫ୍ ମାନେ ଡ୍ୟୁଟିର ଅଫରେ ଯୋଉ ମୁଁ ଶୋଇଥିଲି 10ଟାରୁ ଶୋଇଛି ରାତି 10ଟା। 12 ଘଣ୍ଟା ଖଟିକି ଆସିଛି, 12 ଘଣ୍ଟା ଶୋଇଛି। ମୋ ପରିକା ହେଇପାରିବ? ନା, ଜମା ନାହିଁ। ଆଉ ଯଦି ଭୋକ ହିଁ ନ ଲାଗିଥାନ୍ତା ମୁଁ ତ ଉଠି ହିଁ ନଥାନ୍ତି। କାଲି ଏକାଥରେ ଉଠିକି ଡ୍ୟୁଟି ହିଁ ଯାଇଥାନ୍ତି। ଭାବୁଛି, କରିନି, ଭାବୁଛି। ଭାବିନେଲି କି ସୁଜି ଅଛି, ସୁଜି କରି ଖାଇନେବି। ଇଜି ଟୁ ଏବେ ବି ନିଦରେ ହାତରେ ମୁଁ କିଛି ଧରି ବି ପାରୁନି। डिप्रेशन ନିଜକୁ A to Z କରିବାକୁ ପଡିବ। ଦେଖୁଛନ୍ତି ମୋ ଖାଇବାର ଷ୍ଟାଇଲ? ଏମିତି କି ଖାଇବି ନଥିବି, ଖାଇପାରିବିନି, ଆସେନି କାହାକୁ, ମୋ ଛଡା କାହାକୁ ଆସେନି। ଖାଲି କୋଉ ଖାଇକି ମୋର ହଉଛି? ଶୋଇବା ତ ନିହାତି ଆବଶ୍ୟକ ନା ଆଉ। ରହିଲି, କାଲି ଦେଖା ହବ ଆଉ ଗୋଟେ ଭିଡିଓରେ। ଟାଡା। ହଁ, ଫଲୋ ସବସ୍କ୍ରାଇବ କରିବାକୁ ଭୁଲିବେନି।